ଭରତପୁରର ଡବଲ ମର୍ଡର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ଏକ ନିଦର୍ଶନ। ଆପଣମାନେ ଦେଖନ୍ତୁ, ନୂଆ ସରକାରଟି ଆସିଲା ପରେ ବିଜେପି ସରକାର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଅଧଗତି ଘଟୁଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 20,000ରୁ ଉର୍ଦ୍ଧ୍ୱ ନିଖୋଜ କେସ୍ ବିଭିନ୍ନ ଥାନାରେ ରେଜିଷ୍ଟ୍ରି ହେଇଛି ଏବଂ ବିଜେପି ସରକାର ଆଇଲା ପରେ 54 ଜଣ ମହିଳା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ରାଜଧାନୀରେ ପ୍ରତିଦିନ ଆଭରେଜଲି 3ଟି ଡକାୟତି ଘଟଣା ଘଟୁଛି ଏବଂ ଦିନ ଡକାୟତରେ ବାଲେଶ୍ୱର ଜିଲ୍ଲା ପ୍ରଥମ, ରାତି ଡକାୟତରେ ଭୁବନେଶ୍ୱର ସହର ହେଉଛି ପ୍ରଥମ। ଇଏ ହେଉଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସ୍ଥିତି ଏବଂ ଏ ସ୍ଥିତି ଉପୁଜିବାର କାରଣ ପୋଲିସ ବିଭାଗରେ ଅତ୍ୟଧିକ ମାତ୍ରାରେ ରାଜନୈତିକ ହସ୍ତକ୍ଷେପ କାରଣରୁ ଏବଂ ସରକାରଙ୍କର କ୍ରାଇମ୍ କି କଣ୍ଟ୍ରୋଲ କରିବା ପାଇଁ ମାନସିକତା ଅଭାବରୁ ଆଜି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଏବଂ ବିଶେଷ ଭାବରେ ରାଜଧାନୀ ବର୍ତ୍ତମାନ ସବୁଠାରୁ ଅସୁରକ୍ଷିତ ଅବସ୍ଥାକୁ ଚାଲିଯାଇଛି। ତେଣୁ ଏ ସମ୍ବନ୍ଧରେ ଆଜି ବିଜୁ ଜନତା ଦଳ ଆଡଜର୍ଣ୍ଣ ମୋସନ୍ ଆଣିଥିଲା ଏବଂ ବିଜୁ ଜନତା ତରଫରୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ବିଭିନ୍ନ କଥା ଆଲୋଚନା କରାଗଲା ଏବଂ ରାଜ୍ୟ ସରକାରଙ୍କୁ ସଚେତନ କରାଇ ଦିଆଗଲା, ସତର୍କ କରାଇ ଦିଆଗଲା। ଓଡ଼ିଶା ରାଜ୍ୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ୁଛି, ଶିଶୁ ଅପହରଣ ବଢ଼ୁଛି ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି, ସେ ସମ୍ବନ୍ଧରେ ସଜାଗ ନହେଲେ ଆଗାମୀ ଦିନରେ ଜନ ଅସନ୍ତୋଷ